ହ୍ୟାଲୋ ସାଙ୍ଗମାନେ, welcome to my କୁନି ବ୍ଲଗ୍। ଆଜିର ସକାଳ ଥିଲା ଆମ ପାଇଁ କିଛି ନିଆରା, କାହିଁକିନା ଆଜି ଥିଲା ମଝିଆ ଜେଜେଙ୍କ ଏକାଦଶ କର୍ମ। ଆମେ ସକାଳୁ ଯାଇଥିଲୁ। ମୁଁ ଟିକେ ଏଇଠି ଦେଖିଥିଲି ଡେକୋରେସନ୍ କେତେ ବାଟ ଗଲା। ତାପରେ ଆମେ ଚାଲିଥିଲୁ ଘିଅ ହାଣ୍ଡିରେ ଖାଇବାକୁ। ଏଇଠି ଚାଲିଛି ଖାଇବା ପିଇବା। ତ ଆମ ଫ୍ୟାମିଲି ଲୋକ ସବୁ ବସି ସାରିଥିଲେ। ଏଇଠି ସେମାନଙ୍କର ଗୋଟେ ଗୋଟେ ସଟ୍ସ ନେଇଯାଇଛି। ତ ଏଇଠି ମୋତେ ଆଣ୍ଟି ଟିକେ ଡାକୁଛନ୍ତି ଖାଇବା ପାଇଁ। ମୁଁ ପରେ ଖାଇବି କହି ଚାଲିଲି ସମସ୍ତଙ୍କ ସଟ୍ ନେବା ପାଇଁ। ତ ମୋତେ ଛାଡ଼ିଦେଇ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇଥିଲେ, କାରଣ ମୁଁ ବନାଉଥିଲି ସେମାନଙ୍କର ଭିଡ଼ିଓ। ସେମାନେ ଖାଆନ୍ତୁ, ଆମେ ଯିବା ଏବେ ରୋଷେଇ ଦେଖିବା ପାଇଁ, କାହିଁକି ନା ରାତି ପାଇଁ ଆମର ଏଇଠି ଚାଲିଛି ପ୍ରିପାରେସନ୍। ତ ରାତିରେ ଯେହେତୁ ଆମର ଗୋଟେ ଭୋଜି ହେବ, ତ ସେଥିଲାଗି। ତ ଏଇଠି ଆମର ଗେଟ୍ ଲାଗିସାରିଛି, ଡେକୋରେସନ୍ ବି ପୁରା କମ୍ପ୍ଲିଟ୍। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଏତେ ଜୋରରେ ଭିଡ଼ ଥିଲା କି ଭିତରକୁ ଯିବା ପାଇଁ ବହୁତ ସମୟ ଲାଗିଲା। ତ ମୁଁ ଏଇଠି ଜେଜେଙ୍କ କତିରେ ଟିକେ ଶ୍ରଦ୍ଧାଞ୍ଜଳି ଦେଲି। ତାପରେ ଆମେ ପଳେଇ ଯାଇଥିଲୁ ସେପଟକୁ। ଏଠି ଲକି ଦିଦି, ଦିଦି, ଗୁନୁ ସମସ୍ତେ ଠିଆ ହେଇଥିଲେ। ତ ଏଇଠି ଚାଲିଥିଲା ଗୋଟେ ଛୋଟ ମିଟିଂ। ମିଟିଂ ସାରି ଆମେ ଚାଲି ଆସିଥିଲୁ, ଏଇ ଭଜନ କତିରେ ବସିଥିଲୁ। ସମସ୍ତେ ବସିଛନ୍ତି ମୋ ପାଖରେ। ଭଜନ ମଝିରେ ଆସି ପହଞ୍ଚିଗଲେ ସାନ ଜେଜ। ଛୋଟିଆ ସ୍ମାଇଲ୍ ଦେଇ ସେ ଚାଲିଗଲେ ଖାଇବାକୁ। ତ ଏଇଠି ଚାଲିଥିଲା ଆମର ଭୋଜି। ତ ଲୋକ ଖାଉଥିଲେ, ତ ଆମେ ମଧ୍ୟ ଅପେକ୍ଷା ନ କରି ପହଞ୍ଚି ଯାଇଥିଲୁ ଖାଇବାକୁ। ଆମେ ଏଇଠି ଯାଇ ବସି ପଡ଼ିଥିଲୁ। ଲକି ଦିଦି ଏଇଠି କ'ଣ କହିକି ତାର ହସିବାର ଲାଗିଛି। ତ ଆମେ ଖାଇବା ପୁରା ରେଡ଼ି। ତ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ତ ଅଙ୍କଲ ଆସି ପହଞ୍ଚିଗଲେ ଆଉ ଗୋଟେ ମୁଚୁକୁନ୍ଦିଆ ହସ ଦେଲେ। ବାପି ମା ପହଞ୍ଚିକି ପୋଜ ଦେଇଦେଲେ। ହେଇଥିଲା ସ୍ମୃତି ସଭା। ପ୍ରଣାମ କରୁଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ବହୁ ଦୂର ଦୂରାନ୍ତରୁ ଆଜି ଆସିଥିଲେ, ବହୁ ସାଙ୍ଗମାନେ ବି ଆସିଥିଲେ, ବନ୍ଧୁମାନେ ଆସିଥିଲେ। କାହିଁକି ଆଜି ଯେ ମୋ ବାପାଙ୍କ ପାଇଁ ଭଲ ଆଜି ଯେ ସମସ୍ତେ ସବୁ ପରିବାର ସୁଖ, ପରିବାରର ସୁଖର ଛାୟା ଖେଳି ଯାଇଛି, ଏଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଦୁଃଖିତ ସହାନୁଭୂତି ଅଛି ଯେ ଆଜାଙ୍କର ଏତେ ଲୋକ ସମ୍ପର୍କ ଅଛି ଯେ ଆମେ ଏଇଥିରୁ ଅନୁଭବ କରୁଛୁ ଯେ ତାପରେ ଆମେ ଏଇଠି କିଛି ଫ୍ୟାମିଲି ମେମ୍ବର ଫଟୋ କ୍ଲିକ୍ କରିଥିଲୁ। ତାପରେ ଆମେ ଚାଲି ଆସିଥିଲୁ ଘରକୁ। ଯାଉନୁ ଘରକୁ। ଦେଖିବାକୁ ସମସ୍ତେ ଯାଉଛୁ, ଦେଖ କେହି। ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି ଏଇଠି। ଦେଖା ହବା ନେକ୍ସଟ ବ୍ଲଗ୍ରେ।